ସାର୍, ମୋ ନାଁ ହେଲା ଅମିଲାଲ ନାୟକ ଆଉ ଗାଁ କୃଷ୍ଣାଦରା। କେତେ ଖୁସି ଅଛନ୍ତି ଭାଇ ଆପଣ? ସାର୍, ଆମ ବହୁତ ଖୁସି ଅଛୁ, ଯେହେତୁ ଆମର ଗରିବ ଛୁଆଟା ଗୋଟେ କିସ୍ ବୋଲିକରି ଗୋଟେ ସ୍କୁଲରେ ଭୁବନେଶ୍ୱର ଜାଗାରେ ଆଜି ଯେଉଁ ସାରା ବିଶ୍ୱରେ ୱାର୍ଲଡ କପ୍ରେ ସେ ଚମ୍ପିଆନ୍ ଅଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ଗାଁ ସମସ୍ତେ ଲୋକ ବି ଖୁସି ଅଛନ୍ତି, ତାଙ୍କ ପରିବାର ଲୋକ ବି ବହୁତ ଖୁସି ଅଛନ୍ତି। ଆଚ୍ଛା, କେମିତି ସ୍ୱାଗତ କରିବେ ବୋଲି ଭାବୁଛନ୍ତି? ସାର୍, ତାଙ୍କୁ ତ ଆମେ ବହୁତ ଟିକେ ଆମେ ଟିକେ ବହୁତ ପ୍ରକାର ଟିକେ ସ୍ୱାଗତ କରିବୁ ଯେ କି ଆମର ଟିକେ ବହୁତ ସେ ଯେମିତି ବିଶ୍ୱରେ ଯେମିତି ସେ ୱାର୍ଲଡ କପ୍ରେ ଯେମିତି ଧୁମଧାମ ଚମ୍ପିଆନ୍, ଆମେ ବି ସେମିତି ତାଙ୍କୁ ଧୁମଧାମରେ ତାଙ୍କୁ ସ୍ୱାଗତ କରିକି ଆଣିବୁ। ଅପେକ୍ଷା କରିଛନ୍ତି? ହଁ। ଆଜ୍ଞା, ମାଗାଇ ମାଝୀ, ଆପଣ ଗାଁ ଝିଅ ୱାର୍ଲଡ ଚାମ୍ପିୟନ ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ? ମାନେ ଯେଉଁ ୱାର୍ଲଡ କପ୍ରେ ଯେଉଁ ଚାମ୍ପିୟନ୍ ହେଇଛନ୍ତି ଖୋଖୋ ଖେଳରେ, ସେଥିପାଇଁ ଆମେ ଗାଁ ପରିବାର ବହୁତ ଖୁସି ଅଛୁ। ମାନେ ଯାହାକି ଭାଷାରେ ନଥାଏ କି କଥାରେ ନଥାଏ, ସେ ପ୍ରକାର ଖୁସିରେ ଅଛୁ। ମାନେ ଜୋସ୍ ଯେମିତି ଅଛି, ଗାଁ ଯାକ ପିଲାଠୁ ବୁଢ଼ା, ବୁଢ଼ାଠୁ ବୁଢ଼ୀ ଯେମିତି ଖୁସିରେ ଅଛୁ। ମାନେ ଆମର ସାରା ବିଶ୍ୱରେ ଆମ ଏଇ ପାହାଡ଼ ଅଞ୍ଚଳର ଝିଅ ଯାଇ ଯେଉଁ ଖୋଖୋ ଖେଳରେ ସୁନାମ ଅର୍ଜନ କରିଛି, ସେଥିପାଇଁ ଆମ ଗାଁ ପରିବାର ଆମକୁ ବହୁତ ଗର୍ବିତ ଆଉ ବହୁତ ଆନନ୍ଦିତ। ଆଚ୍ଛା, ପିଲାବେଳଠୁ ଆପଣ ଦେଖିଛନ୍ତି, କେତେ ସଂଘର୍ଷମୟ ଥିଲା ତାଙ୍କ ଜୀବନଟା? ଦେଖନ୍ତୁ ଆଜ୍ଞା, ଆମେ ଯାହା ଆମର ପଡ଼ିଶା ଘର ଝିଅ, ଆମ ଝିଅ, ତାହାର ବାପା ପୂର୍ବ ଦିନରେ ତାଙ୍କର ବାପା ମରିଯାଇଛନ୍ତି। ସେ ଅନାଥ ସିଷ୍ଟମରେ ରହିକରି ତାଙ୍କ ମା ସହିତ କୋଳିଭୂତି କରି ବଞ୍ଚୁଥିଲେ। ଏ ଟାଇମ୍ରେ ମୁଁ ଜାଣିପାରିଲି କାଶୀପୁରରେ ଯେ ଶୁଣିପାରିଲି ନା କିସ୍ ବୋଲି ଭୁବନେଶ୍ୱରରେ ସ୍କୁଲ ଅଛି, ତାକୁ ଆମେ ଆଡ଼ମିସନ୍ କରିଦେଲେ କିଛି ସେ ଶିଖିପାରିବ ଆଉ କିଛି ବୁଝିପାରିବ ବୋଲି ମୁଁ ନେଇଯାଇଥିଲି। କିସ୍ରେ ନେଇକରି ଛାଡ଼ିଥିଲି। ସେ ତାକୁ ଜଏନିଂ କରାହେଇଥିଲା। ତାଙ୍କୁ ଦ୍ୱିତୀୟ ଶ୍ରେଣୀରେ ଭୁବନେଶ୍ୱର କିସ୍ରେ ଜଏନିଂ କରିଥିଲି। ଆଉ ସେ ଝିଅ ଆଜି ଏତେ ସୁନାମ ଅର୍ଜନ କରିଛି, ଆମେ ବହୁତ ଧନ୍ୟ ମନେ କରୁଛୁ। ତାକୁ ଆମେ ଅପେକ୍ଷାରେ ଅଛୁ, ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ। ତାକୁ ଆମେ ପଚାରି ବୁଝୁଛୁ ଯେ କେବେ ଆସିବୁ, କେବେ କ'ଣ କରିବୁ, କେବେ ଆମ ଗାଁକୁ ଆସିଲେ ପାଦ ଦେଲେ ଆମର ପାଦ ପବିତ୍ର ହେଇଯିବ, ଏ ଗାଁ ମାଟି ପବିତ୍ର ହେବ ବୋଲିକରି ଆମେ ବହୁତ ଗର୍ବ ଆଉ ଆନନ୍ଦିତ ଅଛୁ।